କୁଲସରା ବ୍ଲକ ଗାଁ ସାଥୀମାନଙ୍କ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବିଭିନ୍ନ ସମସ୍ୟା ନେଇ ଦାବିପତ୍ର। ଗାଁ ସାଥୀ ସଂଘ ପକ୍ଷରୁ କୁଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରଞ୍ଜନ କୁମାର ସାହୁଙ୍କୁ ସାତ ଦଫା ଦାବିପତ୍ର ପ୍ରଦାନ। ଦାବିପତ୍ର ପ୍ରଦାନ ସମୟରେ ଗାଁ ସାଥୀ ସଂଘର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ଉପସ୍ଥିତ ଥିଲେ। କୁଲସରାରୁ ଆମ ପ୍ରତିନିଧି ପ୍ରକାନ୍ତ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। କିନ୍ତୁ ମେଟ୍ କୁ ସେ ତାଙ୍କୁ କନଫିଡେନ୍ସ କୁ ନେଇ ନାହାନ୍ତି। ଓକେ, କାହିଁକିନା ଆମେ ତ